ବ୍ଲକ୍ବଷ୍ଟର ଫିଲ୍ମ ସଞ୍ଜୁର 4 ବର୍ଷ ପୂରଣ ହେବା ପରେ ଆଉ ଥରେ ବଡ଼ ପରଦାରେ ଧମାଲ କରିବାକୁ ଯାଉଛନ୍ତି ରଣବୀର କପୁର। ଏହି ଫିଲ୍ମ ରିଲିଜ ନ ହେବା ପୂର୍ବରୁ ଲୋକଙ୍କର ରିଆକ୍ସନ ଏହି ଫିଲ୍ମ ଉପରେ ଅନେକ ଦେଖାଯାଇଛି। କିଛିଦିନ ପୂର୍ବରୁ ଏହି ଫିଲ୍ମର ଟ୍ରେଲର ଲଞ୍ଚ ହୋଇଥିଲା, ଯାହାକୁ ଲୋକେ ଅଶେଷ ଭଲ ପାଇବା ଦେଇଥିଲେ। ଏହି ଫିଲ୍ମରେ ରଣବୀର ଓ ସଞ୍ଜୟ ଦତ୍ତଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି ଏବଂ ରଣବୀରଙ୍କର ସିକ୍ସ ପ୍ୟାକ୍ ଲୁକ୍ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହି ଫିଲ୍ମକୁ ନେଇ ନିର୍ଦ୍ଦେଶକ କରଣ ମଲହୋତ୍ରା ଖୁଲାସା କରି କହିଛନ୍ତି ଯେ ରଣବୀର ଶମସେରା ଓ ବଲ୍ଲୀର ଭୂମିକାକୁ ନିଭାଇବା ପାଇଁ ଢେର ପରିଶ୍ରମ କରିଛନ୍ତି ଏବଂ ଏମିତି ବଡି ବନାଇବା ପଛରେ ଚରିତ୍ରକୁ ଗୁରୁତ୍ୱ ଦେଇଛନ୍ତି ରଣବୀର ଏବଂ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ସେ ନିଜ ବଡି ଟ୍ରାନ୍ସଫର୍ମକୁ ଭଲ ଭାବରେ ଧ୍ୟାନ ଦେଇଛନ୍ତି, କାରଣ ଚରିତ୍ର ଅନୁସାରେ ଆଥଲେଟିକ୍ ସହିତ ମଜବୁତ ଦେଖାଯାଉଥିବା ବଡି ଆବଶ୍ୟକ ଥିଲା। ଏହି କାରଣ ପାଇଁ ରଣବୀର ଦିନକୁ 5 ଥର ଭୋଜନ କରିଥିଲେ ଓ ସପ୍ତାହରେ 5 ଦିନର ହାର୍ଟ ଟ୍ରେନିଂ କରୁଥିଲେ। ସପ୍ତାହରେ କେବଳ ଦିନେ ହିଁ ଚିଟ୍ ମିଲ୍ କରୁଥିଲେ। ଶମସେରାର କାହାଣୀ କାଜାର କାଳ୍ପନିକ କାହାଣୀରେ ସ୍ଥାପିତ ଅଛି, ଯେଉଁ ସ୍ଥାନରେ ଗୋଟିଏ ଯୋଦ୍ଧା ଜନଜାତିକୁ କ୍ରୁର ସତାବାଦୀ ଜେନେରାଲ ଦ୍ୱାରା କଏଦ ରଖାଯାଇ ପ୍ରତାରିତ କରାଯାଏ। ଏହି ଫିଲ୍ମ 1800 ଦଶକରେ ଭାରତରେ ସେଟ୍ ଅଛି। ଏହି ଫିଲ୍ମ ଜୁଲାଇ 22, 2022ରେ ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ରିଲିଜ ହେବ। ତେବେ ଆପଣମାନେ ଏହି ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ଼ା, ଓଡ଼ିଶା।